ଉପରାଷ୍ଟ୍ରପତି ଉପନିର୍ବାଚନ ପାଇଁ ଦ୍ୱନ୍ଦ୍ୱରେ ବିଜେଡି। ସପକ୍ଷରେ ଯିବ ନା ବିରୋଧ କରିବ, ତାକୁ ନେଇ ଏବେ ଚର୍ଚ୍ଚା। ଉପୁଜିବ କି ୱାକଫ ବିଲ୍ ଭଳି ପରିସ୍ଥିତି? ଉପରାଷ୍ଟ୍ରପତି ପଦରୁ ହଠାତ୍ ଇସ୍ତଫା ଦେଇ ରାଜନୀତିକୁ ଚଳଚଞ୍ଚଳ କରିଦେଇଛନ୍ତି ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ତେବେ ଏଭଳି ଆକସ୍ମିକ ଇସ୍ତଫା ଏବେ କିନ୍ତୁ ବିଜେଡିକୁ ଅଡ଼ୁଆରେ ପକାଇ ଦେଇଛି। ଆସନ୍ନ ପ୍ରାୟ ଉପରାଷ୍ଟ୍ରପତି ଉପନିର୍ବାଚନରେ ବିଜେଡି କେଉଁ ଭୂମିକା ଗ୍ରହଣ କରିବ, ତାକୁ ନେଇ ଏ ଦଳ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଯଦି ବିରୋଧୀ ଦଳ ବିଜେଡି କଥାକୁ ବିଚାରକୁ ନେବା, ଏନ୍ଡିଏର ଉପରାଷ୍ଟ୍ରପତିକୁ ନବୀନ ସମର୍ଥନ ଜଣାଇବା ଏକ ପ୍ରକାର ନିଶ୍ଚିତ ବୋଲି ତା ବିଜେଡିର ପୂର୍ବ ଇତିହାସ କହୁଛି। କିନ୍ତୁ ଉପରାଷ୍ଟ୍ରପତି ଉପନିର୍ବାଚନକୁ ନେଇ ବିଜେଡିର ବରିଷ୍ଠ ନେତାମାନେ ଭିନ୍ନ ଭିନ୍ନ ମତ ଦେଉଥିବା ଶୁଣିବାକୁ ମିଳୁଛି। କୁହାଯାଉଛି, ନବୀନ ନିଜ ଷ୍ଟାଇଲରେ ପୁଣି ଗୁଗଲ ଖେଳିବାକୁ ଆରମ୍ଭ କଲେଣି। ହେବାକୁ ଥିବା ଉପରାଷ୍ଟ୍ରପତି ଉପନିର୍ବାଚନରେ ବିଜେଡିର ଭୂମିକା ୱାକଫ ବିଲ୍ ଭଳି ହେବ ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି। ୱାକଫ ବିଲ୍କୁ ନେଇ ବିଜେଡିର ବିରାଟ ଝଡ଼ ସୃଷ୍ଟି ହୋଇଥିଲା। ସଂଖ୍ୟାଲଘୁ ତୁଷ୍ଟୀକରଣ ପାଇଁ ପ୍ରଥମେ ଏହାକୁ ବିରୋଧ କରିବାକୁ ନିଷ୍ପତ୍ତି ନିଆଯାଇଥିଲେ ହେଁ ପରେ ନିଷ୍ପତ୍ତି ବଦଳିଥିଲା। ଦଳ ବିରୋଧରେ ଖୋଲାଖୋଲି କହିବା ଆରମ୍ଭ କରିଦେଇଥିଲେ ବହୁ ବରିଷ୍ଠ ନେତା। ତେଣୁ ଏଥର ଯେମିତି ସେଭଳି ପରିସ୍ଥିତି ସୃଷ୍ଟି ନ ହେଉ, ସେ ନେଇ ନବୀନ ନିଜକୁ ପୁରାପୁରି ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଛନ୍ତି। ଉପରାଷ୍ଟ୍ରପତି ଉପନିର୍ବାଚନକୁ ନେଇ ଶଙ୍ଖ ଭବନରେ ବସିଥିବା ଏକ ବୈଠକରେ ଅଧାଧିକ ନେତା ନିର୍ବାଚନରେ ବିଜେପି ବିପକ୍ଷରେ ଭୋଟ ଦେବାକୁ ମତ ଦେଇଥିଲେ। ତେଣୁ ସବୁ ପରେ ବି ନିଷ୍ପତ୍ତି ଦଳର ସଭାପତି ନବୀନ ନେବେ ବୋଲି କୁହାଯାଉଛି। ପୂର୍ବପରି ଏନ୍ଡିଏ ସପକ୍ଷରେ ମତ ଦେଇ ବିଜେଡି ଦଳର ପୁଣି ଥରେ ଝଡ଼ ସୃଷ୍ଟି କରୁଛି, ଆଉ କିଛି ବିକଳ୍ପ ଚିନ୍ତା କରୁଛି, ତାହା କେବଳ ସମୟ କହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଡେସ୍କ ଓଡ଼ିଆ।